ଆମ ଗହଣରେ ଆଉ ନାହାନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଇରଫାନ ଖାନ। ମାତ୍ର 53 ବର୍ଷ ବୟସରେ କ୍ୟାନସରରେ ପୀଡ଼ିତ ହୋଇ ଆଜି ପ୍ରାୟ ଦିନ ଗୋଟାଏ ସମୟରେ ଏହି ଅଧ୍ୟାମ ତ୍ୟାଗ କରିଛନ୍ତି ସେ। ମଙ୍ଗଳବାର ଦିନ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ବୁଧବାର ଦିନ ତାଙ୍କର ମୃତ୍ୟୁର ଖବର ମିଳିଛି। 1967 ମସିହା ଜୟପୁରରେ ଜନ୍ମଗ୍ରହଣ କରିଥିଲେ ଏହି ଅଭିନେତା। ତାଙ୍କ ବାପା ସାହେବଜାଦେ ଇରଫାନ ଅଲ୍ଲୀ ଖାନ ଜଣେ କାର ଭିକାଳି ଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ମୀରା ନାୟର ତାଙ୍କୁ ଥିଲେ ସଲାମ ବମ୍ବେ ଫିଲ୍ମ ପାଇଁ, କିନ୍ତୁ ପରେ ଇରଫାନଙ୍କ ଆପିୟରାନ୍ସ ପସନ୍ଦ ନ ଆସିବାରୁ ତାଙ୍କୁ ଫିଲ୍ମରେ ମାତ୍ର ଅଳ୍ପ ସମୟ ପାଇଁ ଦେଖିବାକୁ ମିଳିଥିଲା। ତାଙ୍କୁ ଯେତେବେଳେ ନିଜର କ୍ୟାନସର ବିଷୟରେ ପ୍ରଥମ ଥର ଖବର ମିଳିଲା, ସେ ତାଙ୍କ ଫ୍ୟାନ୍ ମାନଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ କି ମୁଁ ଏ ଯୁଦ୍ଧ ହାରି ସାରିଛି। ତେବେ ତାପରେ ମଧ୍ୟ ସେ ସଂଘର୍ଷ କରିଚାଲିଥିଲେ। ଲକଡାଉନ ଆରମ୍ଭ ହେବାର ପୂର୍ବରୁ ଇରଫାନଙ୍କ ପୁଅ ବାବିଲ ବିଦେଶରେ ଥିଲେ। ତାଙ୍କୁ ଭାରତକୁ ଆଣିବା ପାଇଁ ତାଙ୍କ ବାପା ଦିନରାତି ଏକ କରିଦେଇଥିଲେ। 4 ଦିନ ପୂର୍ବରୁ ଇରଫାନଙ୍କ ମା ସଇଦା ବେଗମଙ୍କର ଜୟପୁରରେ ଦେହାନ୍ତ ହୋଇଥିଲା। ଗତବର୍ଷ ଲଣ୍ଡନରୁ ଟ୍ରିଟମେଣ୍ଟ କରି ଫେରିଥିବା ଇରଫାନ କୋକିଲାବେନ ହସ୍ପିଟାଲରେ ଡକ୍ଟରମାନଙ୍କ ଦେଖରେଖରେ ଥିଲେ। ଡାକ୍ତରମାନେ ତାଙ୍କୁ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ପାଇଁ କହିଥିଲେ, ମାତ୍ର ଡାକ୍ତରଙ୍କ କଥା ନ ମାନି ସେ ଇଂଲିଶ ମିଡିୟମ ଫିଲ୍ମର ସୁଟିଂ କରିଥିଲେ। ନ୍ୟୁରୋ ଏଣ୍ଡୋକ୍ରାଇନ ଟ୍ୟୁମର ସହ 2 ବର୍ଷ ହେଲା ଯୁଦ୍ଧ କରି ଆସୁଥିଲେ ଇରଫାନ। ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟରେ ପାନସିଂ ତୋମର ଓ ହାସିଲ ତାଙ୍କୁ ପରିଚୟ ଦେଇଥିଲା ଇଣ୍ଡଷ୍ଟ୍ରିରେ। ଅନ୍ତରାଷ୍ଟ୍ରୀୟ ସିନେମା ମଧ୍ୟରେ ଦ ୱାରିଅର, ଜୁରାସିକ୍ ପାର୍କ, ଆମେଜିଂ ସ୍ପାଇଡର ମ୍ୟାନ୍, ଲାଇଫ୍ ଅଫ୍ ପାଏ ଉଲ୍ଲେଖଯୋଗ୍ୟ। ଓଡ଼ିଆ ସେଲିବ୍ରିଟିକୁ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଥିଲେ, ସବସ୍କ୍ରାଇବ ବଟନ ଦବାଇ ସବସ୍କ୍ରାଇବ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହାସହ ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ସବୁ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥିଲେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।